ଓଡ଼ିଆ ପିଠାକୁ ଛାଡ଼ି ଆଜିର ଯୁବପିଢ଼ି ପିଜା ବର୍ଗର ଉପରେ କାହିଁକି ନିର୍ଭର? କ'ଣ ଆଜିର ଯୁବପିଢ଼ି ଭୁଲିଗଲେଣି କି ଓଡ଼ିଆ ସଂସ୍କୃତିକୁ? ତେବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପରିବର୍ତ୍ତିତ ସମୟ ସହ ବଦଳି ଯାଇଛି ସାମାଜିକ ଚାଲିଚଳଣି, ଜୀବନଯାପନ ଶୈଳୀଠାରୁ ଆରମ୍ଭ କରି ଖାଦ୍ୟପେୟ, ବେଶଭୂଷା ସବୁଠି ପାଶ୍ଚାତ୍ୟ ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ଆଧୁନିକ ହେବା ଚକ୍କରରେ ନିଜର ସଭ୍ୟତା ଓ ସଂସ୍କୃତିକୁ ଭୁଲି ଯାଉଛନ୍ତି ଆଜିର ଯୁବପିଢ଼ି। ଏହି କ୍ରମରେ ଓଡ଼ିଆଙ୍କର ଖାଦ୍ୟ ରୁଚି ମଧ୍ୟ ବଦଳିବାରେ ଲାଗିଛି। ଓଡ଼ିଆ ଲୋକମାନେ ନିଜ ଖାଦ୍ୟ ଆଡ଼ମ୍ବରକୁ ନେଇ ସ୍ୱତନ୍ତ୍ର ପରିଚୟ ପାଉଛନ୍ତି। ଏମାନେ ଯେମିତି ଖାଆନ୍ତି ସେମିତି ଖୁଆନ୍ତି। ଓଡ଼ିଆଙ୍କ ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଣେ ଖାଦ୍ୟପ୍ରିୟ ଠାକୁର। ଦୈନିକ ସେ ଖାଆନ୍ତି 64ଟି ଭୋଗ। ସେଥିରୁ ପୁଣି ଏତେ ଭେରାଇଟି ଯେ ବୋଧହୁଏ ବିଶ୍ୱର ଅନ୍ୟ କୌଣସି ମନ୍ଦିରରେ ଏତେ ପ୍ରକାର ଖାଦ୍ୟ ଭୋଗ ହେଉନଥିବ। ପ୍ରତି ଓଡ଼ିଆଙ୍କ ଘରେ ଖାଦ୍ୟର ପ୍ରକାର ଅଲଗା ଅଲଗା। ଏତେ ଭେରାଇଟି ଦେଶୀ ଖାଦ୍ୟ ପ୍ରସ୍ତୁତି ଅନ୍ୟ କେଉଁଠି ଦେଖାଯାଏ ନାହିଁ। ବିଶେଷ କରି ଓଡ଼ିଆଙ୍କ ପିଠାର ପ୍ରକାରଭେଦ ବହୁ ପ୍ରକାର। ଆଉ ପିଠା ପ୍ରତି କୌଣସି ନା କୌଣସି ଓଡ଼ିଆ ପର୍ବପର୍ବାଣି ସହିତ ଜଡ଼ିତ ଥାଏ। ସେଥିପାଇଁ ପିଠାକୁ କେହି ଭୁଲି ପାରନ୍ତି ନାହିଁ। ପର୍ବ ଆସିଲେ ତା ସମ୍ପର୍କିତ ପିଠା ଖାଇବାକୁ ମିଳେ। କିନ୍ତୁ ଏବେର ଓଡ଼ିଆମାନଙ୍କ ରୁଚି ବଦଳି ଯାଇଛି। ବର୍ତ୍ତମାନ ଓଡ଼ିଆ ଖାଦ୍ୟକୁ କବଳିତ କଲାଣି ଫାଷ୍ଟ ଫୁଡ୍। ପିଠାର ସ୍ଥାନ ନେବାକୁ ବସିଛି ପିଜା, ବର୍ଗର, ମୋମୋ। ଆଜିର ନୂଆ ସମୟ ପିଲାଏ ମଣ୍ଡା ପିଠା ଖାଇବାକୁ ପସନ୍ଦ କରୁନାହାନ୍ତି। ବରଂ ସେହି ମଣ୍ଡା ପିଠା ପ୍ରକ୍ରିୟାରେ ତିଆରି ମୋମୋ ସେମାନଙ୍କର ଦୈନିକ ଦିନ ପସନ୍ଦର ଖାଦ୍ୟ ପାଲଟିଛି। ସେହିପରି କାକରା ପିଠାର ସ୍ଥାନ ନେଉଛି ବର୍ଗର। ଏହିପରି ଭାବେ ଓଡ଼ିଶାରୁ ବର୍ତ୍ତମାନ ପିଠା ସଂସ୍କୃତି ହଜିବାକୁ ବସିଲାଣି। ଓଡ଼ିଶାର ଅନ୍ୟତମ ପରିଚୟ କହିଲେ ଏହାର ଖାଦ୍ୟପ୍ରିୟକୁ ବୁଝାଏ। ଆମ ଠାକୁର ଯେପରି ଖାଦ୍ୟପ୍ରିୟ, ସେହିପରି ଓଡ଼ିଆମାନେ ମଧ୍ୟ ଖାଦ୍ୟପ୍ରିୟ। ଭାରତର ବୈଶିଷ୍ଟ୍ୟ ହେଉଛି ଭିନ୍ନତା ଭିତରେ ଏକତା। ଅନ୍ୟ ଅଞ୍ଚଳର ଲୋକ ଯେଉଁ ଜିନିଷକୁ ଅଦରକାରୀ ଭାବେ ବ୍ୟବହାର କରନ୍ତି ନାହିଁ, ଓଡ଼ିଶାର ଲୋକମାନେ ସେହି ସବୁ ଜିନିଷକୁ ବ୍ୟବହାର କରି ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ତିଆରି କରନ୍ତି। ଏହା ହିଁ ଓଡ଼ିଆମାନଙ୍କର ସ୍ୱତନ୍ତ୍ରତା। ଓଡ଼ିଆ ପିଠାର ମୁଖ୍ୟ ଉତ୍ପାଦନ ହେଲା ଚାଉଳ, ବିରି, ମୁଗ, ସୁଜି, ଅଟା ପ୍ରଭୃତି। ଏହାର ଗୁଣ୍ଡ ବା ବୁଟ ବା ଚୂନ ଦ୍ୱାରା ପ୍ରସ୍ତୁତ ହେଉଥିବା ଆଣ ବା କଡ଼ୁଇରେ ପ୍ରସ୍ତୁତ ହୋଇଥାଏ। ପିଠାର ପ୍ରକାରଭେଦ ଦେଖି ପିଠାର ଉତ୍ପାଦନ ବଦଳିଥାଏ। ଏକାଧିକ ପିଠାର ସମ୍ଭାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ 56 ଭୋଗ ଭାବରେ ଲାଗି ରହିଥାଏ। ପିଠାକୁ ସାଧାରଣତଃ ପୋଡ଼ କରି, ଭାଜି କରି, ତେଲ ବା ଘିଅରେ ଛାଣି, ପାଣିରେ ସିଝାଇ କିମ୍ବା ବାମ୍ଫରେ ସିଝାଇ ପ୍ରସ୍ତୁତ କରାଯାଏ। ତେଣୁ ଓଡ଼ିଆ ସଂସ୍କୃତିରେ ଅନେକ ପ୍ରକାର ପିଠା ରହିଛି। ଚାଉଳ ବଟା ଯଦି ପତଳା ଥାଏ ତେବେ ତାକୁ ପିଠ ଓ ମୋଟା ବହଳିଆ ହେଲେ ତାକୁ କଡ଼ି ବା ସୋଦୁଆ କୁହାଯାଏ। କାକରା, ଚିତଉ, ନାନମୋନା, ଆରିସା, ପୁରୀ, ଏଣ୍ଡୁରି, ଚକୁଳି, ପୋଡ଼ପିଠା, ମଣ୍ଡା, ପୁଡ଼ି, ବିରିବରା, ବିରିଲଡ଼ୁ, ମାଲପୁଆ, ଚିଲି, ଛୁଞ୍ଚିପତ୍ର ଆଦି ବହୁ ପିଠା ଆମ ଓଡ଼ିଆ ସଂସ୍କୃତିରେ ରହିଅଛି। ତେଣୁ ଆଜିର ଯୁବପିଢ଼ି ଆମ ଓଡ଼ିଆ ସଂସ୍କୃତିରେ ଏତେ ସବୁ ପିଠା ଥାଇ ମଧ୍ୟ ପିଜା, ବର୍ଗର, ମୋମୋ ଉପରେ ନିର୍ଭର କରୁଛନ୍ତି।